ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି ନିଜେ କାନ୍ଦି ପକାଏ, ସେହି ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ। ଆଜିକାଲି ଲୋକ ସମ୍ପର୍କକୁ ନୁହଁ, ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତି। ଯେବେ ମଣିଷକୁ ବହୁତ ଦୁଃଖ ହୁଏ ତ ସେ କିଛି କହିପାରିନଥାଏ, କେବଳ ସେ ଚୁପ୍ ରହିଯାଏ। ସମୟ ଆଉ ସମ୍ପର୍କ ଏହି ଦୁଇଟି ଏମିତି ଜିନିଷ ଯାହା ଫ୍ରିରେ ତ ମିଳିଥାଏ, କିନ୍ତୁ ମଣିଷ ଏମାନଙ୍କୁ ସମ୍ମାନ ସେତେବେଳେ କରିଥାଏ ଯେତେବେଳେ ସେମାନଙ୍କୁ ସବୁଦିନ ପାଇଁ ହରେଇ ଦିଏ। ଇଜ୍ଜତ ଉପରେ କିଛି ଡିସ୍କାଉଣ୍ଟ ନଥାଏ। ଯେବେ ମିଳେ ଫୁଲ୍ ମିଳେ, ଯେବେ ଚାଲିଯାଏ ସବୁ ଚାଲିଯାଏ। ଯେ ପର୍ଯ୍ୟନ୍ତ ମଣିଷ ଚୁପ୍ ରହି ସବୁ ସହିଯାଏ, ସେ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଭଲ ଲାଗିଥାଏ। ନିଶା ପ୍ରେମର ହେଉ କିମ୍ବା ମଦର ହେଉ, ଦୁହେଁ ହୋସ ଉଡ଼େଇ ଦିଅନ୍ତି। ଫରକ କେବଳ ଏତିକି, ମଦ ଶୁଆଇ ଦିଏ ଆଉ ପ୍ରେମ କନ୍ଦେଇ ଦିଏ।